वर्तमान प्लानेटोरियम उपनिर्देशक शुभेंदु पटनायक कौन कहते आसंतु सीधा सड़क सुनिए 38 रु आरंभ हम सर्वाधिक जितेबाला सूर्य घोड़े दब सूर्यर व्यास को चंद्र घोड़े दब से 65% प्राय हो सेतबेले 12टा 26 मिनिट समय को हटिबो एवं 2टा 9 मिनिट रे सरिबो ओडिसार अन्य स्थान मान पईका जदि सटीक समय आपण जानिया को चाहचंती इंटरनेट रे बहुत गुडी साइट रहिछि जहां माध्यम रे आपण सेगुडी को देखि परिबे एवं आनि बार करि परिबे वेबसाइट रे मध्ये बहुत गुडे हमर वेब हमर मोबाइल एप्स रहिछि ता माध्यम रे मध्ये आपण जानि परिबे पराग बळय गोटे छाई आलोर खेळ ସେଥିପାଇଁ କୌଣସି ଆପଣମାନେ ଭୟଭୀତ ହେବାର ନାହିଁ ଆପଣ ସାବଧାନତା ସହିତ ଅବଲମ୍ବନ କରନ୍ତୁ ପରାଗ ଆଉ ବଳ ଗ୍ରହଣକୁ ନେଇ ଯେଉଁ ସବୁ ଗୁଜବ ସୃଷ୍ଟି କରାଯାଉଛି ବା ବିଭିନ୍ନ କଥା ପ୍ରଚାର କରାଯାଉଛି ତା'ର ସତ୍ୟାସତ୍ୟ ଆପଣ ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଛି ଆମେ ବିଜ୍ଞାନରେ ପଢ଼ୁଛେ ଗ୍ରହଣ ପରାଗ ଗୋଟିଏ ଛାଇ ଆଲୁଅର ଖେଳ କିନ୍ତୁ ସେହି ସମୟରେ ଯଦି କହିବା ଛାଇ ପଡ଼ିଲେ ଆମେ ଖାଦ୍ୟ ଖାଇବା ନାହିଁ ତା'ର ଯୁକ୍ତିଯୁକ୍ତ କେତେ ରହିଛି ଯଥାର୍ଥତା କେତେ ରହିଛି ସେ ବିଷୟରେ ଆପଣମାନେ ଅନୁସନ୍ଧାନ କରିବାର ବର୍ତ୍ତମାନ ସମୟ ଆସିଛି ଯଦି କିଛି ପ୍ରଶ୍ନ ଥାଏ ଗୋଟେ ଦୁଇଟା ପ୍ରଶ୍ନ ପଚାରିଲେ ମୁଁ କହିବି ତାପରେ ପୁଣି ଆମେ ରେଗୁଲାର ବୁଲେଟିନରେ ଆମେ ଯିବା ଦେଖନ୍ତୁ ସମୟ ବର୍ତ୍ତମାନ 9:54 ସମୟରୁ ବର୍ତ୍ତମାନ ରାଜସ୍ଥାନ ଫାଜସ୍ଥାନ ଅଞ୍ଚଳରେ ଆରମ୍ଭ ହୋଇସାରିଲାଣି ସେଠି ଦେଖାଯାଉଥିବ ଆଂଶିକ ଆମର ଭୁବନେଶ୍ୱର ପାଇଁକା ସମୟ ହେଉଛି ଆରମ୍ଭ 10:38 ସର୍ବାଧିକ ହେବ 12:26 ଏବଂ ସରିଯିବ 2:09 ଆମେ ଯଦି ଓଡ଼ିଶା କଥା ଦେଖିବା ଏଇ ସମୟର 5-7 ମିନିଟ୍ ଏପଟ ସେପଟ ହେବ ତା'ମାନେ ଆମେ ଯଦି ଏପଟେ ଜେନେରାଲ ବା ସାଧାରଣ ପରିପ୍ରେକ୍ଷୀରେ କହିବା ଓଡ଼ିଶାରେ ଏଇଟା ପ୍ରାୟ ଆରମ୍ଭ ହେବ 10:15 ବେଳକୁ ଏବଂ ଶେଷ ହେବ ପ୍ରାୟ 2:30 ବେଳକୁ ଏବଂ ସର୍ବାଧିକଟା ରହିବ 12:15 ରୁ 12:30-35 ମିନିଟ୍ ଭିତରେ ରହିବ ବିଭିନ୍ନ ସ୍ଥାନ କାରଣ ସୂର୍ଯ୍ୟପରାଗଟା କେତେବେଳେ ଦେଖାଯିବ କେମିତି ଦେଖାଯିବ ତାହା ନିର୍ଭର କରେ ସବୁବେଳେ ସେ ସ୍ଥାନ ଉପରେ କାରଣ ସେଇଟା ଗୋଟେ ଖୁବ୍ କମ୍ ଅଞ୍ଚଳକୁ ଦେଖାଯାଏ ତେଣୁ ସେ ସ୍ଥାନରେ ହିଁ ଦେଖାଯିବା ପାଇଁକା ଆପଣ ନିର୍ଦ୍ଦିଷ୍ଟ ସମୟ ଇଣ୍ଟରନେଟ୍ରୁ ବା ଅନ୍ୟ କେଉଁଠୁ ପାଇପାରିବେ ଦେଖନ୍ତୁ ଆମର ଚନ୍ଦ୍ର ବୁଲୁଛି ପୃଥିବୀ ଚାରିପଟେ ଏବଂ ସୂର୍ଯ୍ୟ ବୁଲୁଛି ପୃଥିବୀ ଚାରିପଟେ ସେଇଟା ଗୋଟେ ମାନେ ନିର୍ଦ୍ଦିଷ୍ଟ ଗତି ତାଙ୍କର ରହିଛି ସେ ଗତି କେବେ ବଦଳୁ ନାହିଁ ଏଇଟା ଗୋଟେ ବିଶେଷ ଅବସ୍ଥା ଯେତେବେଳେ ତିନିଟା ଯାକ ପିଣ୍ଡ ଗୋଟେ ସରଳ ରେଖାରେ ଆସୁଛନ୍ତି ଆପଣ ଭାବନ୍ତୁ ଗୋଟେ ଆଲୋକଟେ ରହିଛି ସାମ୍ନାରେ ମୋର ଆସୁଛି ଆଲୋକଟା ମୋ ପଛରେ ଗୋଟେ ଛାଇ ସୃଷ୍ଟି କରୁଛି ଏଇଠି ରହିଛି ଚନ୍ଦ୍ର ରହିଛି ତ ସେଇ ଛାଇକୁ ବେଳେବେଳେ ପୃଥିବୀଟା ପଳେଇ ଆସୁଛି ତ ପୃଥିବୀ ଉପରେ ସେଇ ଛାଇଟା ପଡ଼ୁଛି ସେଥିପାଇଁ କା ହେଉଛି ପୁଣି କିଛି ସମୟ ପରେ ସେ ଛାଇ ବାହାରିକି ଚାଲିଯିବ ତେଣୁ ସେସବୁର କିଛି ମାନେ ଆମର ଅସୁବିଧା ନାହିଁ ଯେମିତି ଚାଲିଥିଲା ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ବୁଲୁଛନ୍ତି ସେମିତି ବୁଲୁଛନ୍ତି ରହିବେ ଏଇଟା ଗୋଟେ କେବଳ ଛାଇ ଆଲୁଅର ଖେଳ ଓଡ଼ିଶାରେ ମୁଁ ଯାହା କହିଲି ମାଲକାନଗିରି ଅଞ୍ଚଳରେ ସବୁଠୁ କମ୍ ପ୍ରାୟ 60% ଦେଖାଯିବ ଏବଂ ଆମର ସୁନ୍ଦରଗଡ଼ ଅଞ୍ଚଳରେ ସବୁ ସର୍ବାଧିକ 62% ଦେଖାଯିବ 62% କହିବା ଅର୍ଥ ହେଉଛି ଚନ୍ଦ୍ରର ବ୍ୟାସକୁ ସୂର୍ଯ୍ୟ କେତିକି ଘୋଡ଼େଇଦେବ 72% ଘୋଡ଼େଇଦେବ କିନ୍ତୁ ଆମେ ଯଦି ଆମେ ଏରିଆ ନେବା ବା କେତେ ଅଞ୍ଚଳ ଘୋଡ଼େଇବ ତାହେଲେ ସେଇଟା ତା'ର ଟିକିଏ କମ୍ ହେବ କିନ୍ତୁ ଏଇଟା ବ୍ୟାସ ଘୋଡ଼େଇଦେବାର ଯେଉଁଟା ମ୍ୟାଗ୍ନିଚ୍ୟୁଡ଼୍ କୁହାଯାଏ ଇଂଲିଶରେ ସେଇଟା ମୁଁ କହୁଛି ଦେଖନ୍ତୁ ସୂର୍ଯ୍ୟପରାଗକୁ ଦେଖିବା ପାଇଁକା ଆମର ବହୁତ ଗୁଡ଼ିଏ ଉପାୟ ରହିଛି ମୁଁ ଏଇଠି ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଦେଖାଇଦେବାକୁ ଚାହୁଁଛି ଏଇଠି ଦେଖନ୍ତୁ ଆମର ଆପଣମାନେ ଦେଖିପାରିବେ ଏଇଟା ହେଉଛି ଆମର ସୂର୍ଯ୍ୟପରାଗ କେଉଁ କେଉଁ ଜାଗାରେ ଦେଖାଯିବ ଆମର ଭାରତର ଉପର ଭାଗରେ ଦେଖାଯିବ ହରିୟାଣା ରାଜସ୍ଥାନ ଉତ୍ତରାଖଣ୍ଡ ଅଞ୍ଚଳରେ ଏଇଭଳିଆ ଗୋଟେ ଦୃଶ୍ୟ ସେମାନେ ଦେଖିବେ ଗୋଟେ ବଳୟ ଦେଖାଯିବ ସେଇ ଅଞ୍ଚଳରେ ବାକି ଏଇଭଳିଆ ଗୋଟେ ବଳୟ ସେସବୁ ସ୍ଥାନରେ ରାଜସ୍ଥାନ ହରିୟାଣା ଉତ୍ତରାଖଣ୍ଡରେ ଦେଖାଯିବ ଏବଂ ଓଡ଼ିଶାରେ ପରୀକ୍ଷେପରେ ଦେଖିଲେ ଓଡ଼ିଶା ହେଉଛି ଆମର 72 ରୁ 30% ଭୁବନେଶ୍ୱରକୁ ଆମେ ଯଦି ଆସିବେ 10:38 ବେଳକୁ ଆରମ୍ଭ ହେବ ସେ ଘୋଡ଼େଇ ଘୋଡ଼େଇ ଆଗକୁ ବଢ଼ିକି ଏମିତି ଗୋଟେ ଛାଇଟା ଚାଲି ଆସିବ 12:26 ବେଳକୁ ସେଇଟା 65% ଘୋଡ଼େଇଦେବ ଏଇଭଳିଆ ଗୋଟେ ଦୃଶ୍ୟ 12:50 କିନ୍ତୁ ଯେହେତୁ ମେଘ ରହୁଛି ଆମେ ଏଇଭଳିଆ ଦୃଶ୍ୟ ଦେଖିବା ସମ୍ଭାବନା ବହୁତ କମ୍ ତାପରେ ଶେଷ ହୋଇଯିବ 2:09 ସମୟ ବେଳକୁ ମୁଁ କହିଦେଉଛି ଆପଣଙ୍କୁ ଦେଖେଇ ଦେଉଛି କେତେକ ସତ୍ୟତା ନିହାତି କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ କେବେ ବି ଅର୍ଥ ସୂର୍ଯ୍ୟପରାଗ ଦିନ ହେଉ ସାଧାରଣ ଦିନ ହେଉ କାରଣ ସୂର୍ଯ୍ୟ ଗୋଟେ ବହୁତ ଉଜ୍ଜ୍ୱଳ ବସ୍ତୁ
ସେଇ ଉଜ୍ଜଳ ବସ୍ତୁ ଆଖି ଆଲୁଅ ଆଖିରେ ପଡ଼ିଲେ ଆଖିଟାକୁ ଧ୍ୱଂସ କରିଦେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ କେବେ ବି ଦେଖନ୍ତୁ ନାହିଁ, ତା ପାଇଁ ସତର୍କତା ବହୁତ ଗୁଡ଼ିଏ ରହିଛି। ଆପଣ ନିରାପଦ ଏ ଯେଉଁ ଗୁଡ଼ିକ ଆମର ପ୍ରଚଳିତ ରହିଛି ଯେ ହଳଦୀ ପାଣିରେ ଦେଖିବା, ଏକ୍ସରେ ମାଧ୍ୟମରେ ଦେଖିବା, ସେଗୁଡ଼ିକ ମଧ୍ୟ ନିରାପଦ ଉପାୟ ନୁହେଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏବେ ବି କିଛି ଲୋକ କହୁଛନ୍ତି ଯେ ଆପଣ ହଳଦୀ ପାଣିରେ ଦେଖନ୍ତୁ, ଏକ୍ସରେ ମାଧ୍ୟମରେ ଦେଖନ୍ତୁ, ସେଗୁଡ଼ା ନିରାପଦ ଉପାୟ ନୁହେଁ। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ନିରାପଦ ଉପାୟ ମଧ୍ୟ ରହିଛି, ପିନ୍ହୋଲ୍ର ପ୍ରକ୍ଷେପଣ କରିକି ଆପଣ ଦେଖିପାରିବେ, ନହେଲେ ଗୋଟେ ବାକ୍ସ ଭିତରେ କଣା କରିକି ଛୋଟ କଣା କରିକି ଆପଣ ତା ମାଧ୍ୟମରେ ଦେଖିପାରିବେ, ଦୂରବୀକ୍ଷଣରୁ ପ୍ରୋଜେକ୍ସନ୍ କରି ଦେଖିପାରିବେ ଏବଂ ଦର୍ପଣରୁ ଆପଣ ମଧ୍ୟ ପ୍ରୋଜେକ୍ସନ୍ କରି ପ୍ରତିଫଳନ କରିକି ଦେଖିପାରିବେ। ତେଣୁ ଏହି ନିରାପଦ ଉପାୟ ଗୁଡ଼ିକ ବ୍ୟବହାର କରନ୍ତୁ ଏବଂ ତା ଅନ୍ୟ କୌଣସି ଉପାୟ ଆପଣ ଅବଲମ୍ବନ କରନ୍ତୁ ନାହିଁ। କାରଣ ପୁଣି ସୌର ଚଷମା ରହିଛି, ସେ ସୌର ଚଷମା ମାଧ୍ୟମରେ ନହେଲେ ୱେଲ୍ଡିଂ 14 ନମ୍ବର ୱେଲ୍ଡିଂ କାଚ ମାଧ୍ୟମରେ ମଧ୍ୟ ଆପଣ ନିରାପଦ ଭାବରେ ଦେଖିପାରିବେ। ଅନଲାଇନ୍ରେ ବର୍ତ୍ତମାନ ବହୁତ ଗୁଡ଼ିଏ ୱେବସାଇଟ୍ରେ ଦେଖାଉଛନ୍ତି, ଲାଇଭ୍ ଦେଖାଉଛନ୍ତି। ଆମେ ମଧ୍ୟ ଅନଲାଇନ୍ରେ କିଛି କ୍ଲାସ୍ ନେଇଥିଲୁ, ଯେମିତିକି ଗତକାଲି DAV Unit 8ର ପ୍ରାୟ 300 ପିଲା ମିଶିଥିଲେ ଆମ ସହିତ, ଚନ୍ଦ୍ରଶେଖରପୁରର ପ୍ରାୟ 400-500 ପିଲା ମିଶିଥିଲେ, ସନ୍ଧ୍ୟାବେଳେ କଟକ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାୟ କିଛି ପିଲା ଆମ ସହିତ ଆଲୋଚନା କରିଥିଲେ ଅନଲାଇନ୍ରେ। ତ ସେଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନେ ଆମେ ସେମାନଙ୍କୁ ଜଣାଇ ଦେଇଥିଲୁ ଏବଂ ସମସ୍ତଙ୍କୁ ଜଣାଉଛୁ ଯେ ସେମାନେ ଲାଇଭ୍ ଦେଖିପାରିବେ, ବିଭିନ୍ନ ୱେବସାଇଟ୍ ରହିଛି ତା ମାଧ୍ୟମରେ। ଏଇଠି ମଧ୍ୟ ଲାଇଭ୍ ଦେଖିବା ପାଇଁକା ମୁଁ ବ୍ୟବସ୍ଥା କରୁଛି, ଯଦି ମୋତେ କିଛି ସମୟ ଦିଅନ୍ତୁ ସେଟ୍ କରିଦେବା, ଆମେ ଲାଇଭ୍ ହେଇକି ଦେଖିବା। ବର୍ତ୍ତମାନ ପାଇଁ କିଛି ଆପଣ ଟିକେ ଏଇନା 5 ମିନିଟ୍ ବନ୍ଦ କରିବା, ହେଲା, ପୁଣି 10:30 ଯିବା, ମୁଁ କରିଦେଉଛି, ସେଟ୍ କରିଦେଉଛି, ସୋ ଦ୍ୟାଟ୍ ଆପଣ ଯାହା ପ୍ରଶ୍ନ ସବୁ ଏଇଠି ଦେଖିବେ। ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ପ୍ରେସ୍ମିଟ୍ର ଚିତ୍ର ସିଧାସଳଖ ଦେଖୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଓଡ଼ିଶାରେ 10:15 ମିନିଟ୍ରୁ ଆରମ୍ଭ ହୋଇ ଯଦି ପୁରା ଓଡ଼ିଶା କଥା ଦେଖିବା 10:15 ମିନିଟ୍ରୁ ଆରମ୍ଭ ହୋଇ 2:30 ମିନିଟ୍ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭୁବନେଶ୍ୱର କଥା କହିବା ତେବେ 10:38 ମିନିଟ୍ରୁ ଆରମ୍ଭ ହୋଇ 2:09ରେ ସରିବ ପରାଗ।